ସାହାଯ୍ୟ ଦେଲା ବାଲା ତ ସେଇ ଉପର ବାଲା। ମୁଁ ଚାହିଁଲେ କି ସାହାଯ୍ୟ କରିପାରିବି ନା ଆପଣ ଚାହିଁଲେ କି ସାହାଯ୍ୟ କରିପାରିବି, ସବୁ ସେଇ ତାଙ୍କରି ଦାନ, ଆମେ ଖାଲି ମାଧ୍ୟମ। ଏଇ ଯୋଉ ମାଉସୀ କି ଦେଖୁଛନ୍ତି, ଏ ମାଉସୀର ବଡ ପୁଅ ପାଗଳ, ଛୋଟ ପୁଅ କିଛି ଦିନ ପୂର୍ବେ ମୃତ୍ୟୁବରଣ କଲା। ଏବେ ମାଉସୀ ଉପରେ ସଂସାରର ଭାର, ଛୋଟ ଛୋଟ 2 ଜଣ ନାତି ନାତୁଣୀ। ମାଉସୀ ଅନେକ ବସିছে ଆପଣଙ୍କ ଛୋଟ ଛୋଟ ସାହାଯ୍ୟ ପାଇଁ, ଆପଣଙ୍କ ଛୋଟ ସାହାଯ୍ୟ ମାଉସୀ ମୁହଁରେ ହସ ଫୁଟେଇବ। ଆଉ ଗୋଟେ ଦେଖନ୍ତୁ, ଏଇ ଯୋଉ ଭାଇର ଫଟୋ ଦେଖିପାରୁଥିବେ ତଳେ, ଏ ଭାଇ ଛୋଟ ବେଳୁ ଏଇ ରୋଗ ପାଇଁ ଭୋଗୁଛି। ଅପରେସନ ପାଇଁ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ସ୍ୱାସ୍ଥ୍ୟ କାର୍ଡରେ ଅଧାରୁ ବେଶୀ ୟୁଜ ହେଇ ସାରିଲାଣି। ଆପଣଙ୍କ ଛୋଟ ସାହାଯ୍ୟ ଏହି ପିଲାର ଅପରେସନକୁ ସଫଳ ହେବାର ସାହାଯ୍ୟ କରିବ। ଆମ ଉପର ଦିଆଯିବା ନମ୍ବରରେ ଆପଣ ଫୋନ ପେ କିମ୍ବା ଗୁଗୁଲ ପେ ମାଧ୍ୟମରେ ପଠେଇ ପାରିବେ। ଆମେ ଆଗାମୀ ରବିବାର ଏ 2 ପରିବାରକୁ ଭେଟିବା ପାଇଁ ଯାଉଛୁ। ଆପଣ ବି ଚାହିଁଲେ ଆସିପାରିବେ। ଧନ୍ୟବାଦ।